ଦେଖୁଥିବେ ସକାଳର ଗରମା ଗରମ ସ୍ନାକ୍ସ। ଏବେ ତ ମାର୍କେଟରେ ବହୁତ ଶସ୍ତାରେ ଫୁଲକୋବି ମିଳୁଛି, ତେଣୁ ଆସନ୍ତୁ ଫୁଲକୋବିରେ କିଛି ସକାଳର ଜଳଖିଆ ପାଇଁ ବା ସକାଳର ଟିଫିନ୍ ପାଇଁ କିଛି ସ୍ନାକ୍ସ ବନେଇ ନେବା। ଆପଣ ଯେତିକି ମାତ୍ରାରେ ଫୁଲକୋବି ନେଇପାରିବେ, ମୁଁ ଏଠି 2ରୁ 3ଟା ଫୁଲକୋବି ନେଇଛି। ଆପଣ ଚାହିଁଲେ ବି ତାକୁ ଅଧିକ ମାତ୍ରାରେ ଫୁଲକୋବି ନେଇପାରିବେ। ତାକୁ ନେଇ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆପଣ ଯଦି ଅଧିକ ମାତ୍ରାରେ ଚାହୁଁଥିବେ ତାହେଲେ ଅଧିକ ମାତ୍ରାରେ କାଟିବେ। ଛୋଟ ଛୋଟ ପିସ୍ କରି କାଟିଦେବେ। ତାକୁ କାଟିଦେଇ ଭଲ ଭାବରେ ଧୋଇ ନେବେ, ଯେମିତି ପରିଷ୍କାର ପରିଚ୍ଛନ୍ନ ହୋଇଯିବ। ଭଲ ଭାବରେ ତାକୁ ଧୋଇ ନେବେ। ତାକୁ ଆପଣ ତସଲାରେ ଢାଳିକି ଧୁଅନ୍ତୁ ବା ବାଲ୍ଟିରେ ଢାଳିକି ଧୁଅନ୍ତୁ। ବାଲ୍ଟିରେ ଢାଳିକି ଭଲସେ ତାକୁ ଧୋଇବେ, ଯେମିତି ତା ଭିତରେ ଥିବା ଛୋଟ ଛୋଟ ପୋକ, କୋବିରେ ତ ପ୍ରାୟ ପୋକ ଥାଏ, ତା ସବୁ ଛୋଟ ଛୋଟ ପୋକ ସବୁ ବାହାରିଯିବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ତେଣୁ ଭଲସେ ପାଣିରେ ଗାଜି ଧୋଇ ନେବେ। ଧୋଇ ତାକୁ ଛାଣିଦେବେ। ତାର ପାଣି ଅଂଶ ସବୁ ଯେମିତି ବାହାରିଯିବ। ପାଣି ଅଂଶ ବେଶୀ ରହିଲେ ସେଥିରେ ଆପଣଙ୍କର ସ୍ନାକ୍ସ ବନେଇବା ପାଇଁ ଅଧିକା ଏରାରୁଟ୍ କୁହନ୍ତୁ ବା କର୍ଣ୍ଣଫ୍ଲାୱାର କୁହନ୍ତୁ ଅଧିକ ଲାଗିପାରେ। ତେଣୁ ତା ଭିତରେ ଦେହରୁ ସବୁ ପାଣି ନେଇ କାଢ଼ିଦେବେ। ଆପଣ ସ୍ୱାଦ ଅନୁସାରେ ଲୁଣ ବା 1ରୁ 2 ଚାମଚ ଲୁଣ ଦେଇପାରିବେ। ହଳଦୀ ବି 2 ଚାମଚ ଦେଇପାରିବେ। ଅଧିକ ହଳଦୀ ଦେଲେ ବି ହଳଦିଆ ହେଇଯିବ। ତେଣୁ ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଅଧିକ ରାଗ ଦେବେ, ନହେଲେ 1 ଚାମଚ ରାଗ ଦେଲେ ହେଇଯିବ। ଯଦି ଆପଣ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ରାଗର ମାତ୍ରା ଟିକେ କମ୍ କରିବେ। ଯଦି ଗେଷ୍ଟଙ୍କ ପାଇଁ ବନାଉଛନ୍ତି ତାହେଲେ ରାଗ ଟିକେ ଅଧିକ ଦେଲେ ବି ଆପଣ ତାକୁ ଖାଇପାରିବେ। ଆପଣ ସ୍ୱାଦ ଅନୁସାରେ ବି କଢ଼ି ପତ୍ର ପକାଇ ପାରିବେ। ଆପଣ ଯଦି ଚାହୁଁଥିବେ ବି ସେଥିରେ ଟେଷ୍ଟ ଆଉ ଅଧିକ ଆଣିବା ପାଇଁ ପିଆଜକୁ ଛୋଟ ଛୋଟ କାଟିକି କରି ତା ଦେହରେ ପକାଇ ମଧ୍ୟ ତାକୁ ଗୋଳେଇ ପାରିବେ। ତେଣୁ ଆପଣ ଆର ସ୍ୱାଦକୁ ଯେମିତି ଚାହିଁବେ ସେମିତି କରିପାରିବେ। ଯଦି ଚାହୁଁଥିବେ ଆପଣ ଏଥିରେ ବେସନ ଦେବା ପାଇଁ, ତ ଏଥିରେ ଆଣି ବେସନ ମଧ୍ୟ ଦେଇପାରିବେ। ଲଙ୍କାକୁ ବି ଛୋଟ ଛୋଟ କରି ଆପଣ ଦେଇପାରିବେ। ଏଠି ବେସନ ଦେଖନ୍ତୁ, ଆପଣ ଯଦି ବେସନ ଅଧିକ ମାତ୍ରାରେ ଚାହିଁବେ ଅଧିକ ଦେଲେ ଦେଇପାରିବେ, ନହେଲେ ଆପଣ ଅଳ୍ପ ବେସନ ଦେଇ ତାକୁ ଭଲସେ ଗୋଳେଇ ନେବେ। ଆଉ କିଛି କର୍ଣ୍ଣଫ୍ଲାୱାର ଦେଇଦେବେ। କର୍ଣ୍ଣଫ୍ଲାୱାରଟା ଦେଲେ ତାର କ୍ରିସ୍ପିନେସ୍ଟା ଆସେ, ସେଟା ଆମକୁ କହି ଆମେ ଯେ ବହୁତ ଖଡ଼ଖଡ଼ିଆ ହେଇଛି, ସେଇ ଖଡ଼ଖଡ଼ିଆଟା ଲାଗେ। ତେଣୁ ତାକୁ ସବୁ ପ୍ରକାର ଦେଇ ଭଲ ଭାବରେ ଗୋଳେଇ ନେବେ। ଭଲସେ ଗୋଳେଇ ନେବେ। ଆଉ ପାଣି ଦେବେ ନାହିଁ, ପାଣି ତ କୋବି ଦେହରେ ଥିବ, ଆଉ ପାଣି ଦେବେନି। ପାଣି ଦେଲେ ତାର ପାଣିଆ ହେଇଯିବ, ଭଲ ଲାଗିବନି। ତେଣୁ ତାକୁ ଭଲସେ ଅଳ୍ପ ଅଳ୍ପ କରିକି ଗୋଳେଇ ଦେବେ। ଏପଟେ ଗୋଳେଇଲା ଭିତରେ ଆମେ ତେଲ ଗରମ କରି ରଖିଦେଇଥିବା ଉପର ତଳ କରି ଭଲସେ ଗୋଳେଇ ଦେବେ। ଧ୍ୟାନ ଦେବେ ଯେମିତି ତଳେ କର୍ଣ୍ଣଫ୍ଲାୱାର କି ବେସନ ଲାଗି ନଯାଏ। ତେଣୁ ଭଲସେ ତଳୁ ଆସ୍ତେ ଆସ୍ତେ କରି ଉଠେଇ ଦେବେ। ଆଉ ଯଦି ବି ତାର ସ୍ୱାଦକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ସେଥିରେ ପିଆଜ ଛୋଟ ଛୋଟ କରି କାଟି ବି ଦେଇପାରିବେ। ସେ ବି ଆହୁରି ଅଧିକ ଭଲ ଲାଗିବ। ଭଲସେ ତାକୁ ଗୋଳେଇ ନେବେ। ଏପଟେ ଦେଖନ୍ତୁ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେବୁ। ଆସ୍ତେ ଆସ୍ତେ କରି ସ୍ଲୋ ଫ୍ଲେମ୍ରେ ବସାଇବେ। ଅଧିକ ଆଞ୍ଚ ଦେଲେ ସେ ପୋଡ଼ିଯିବ। ହାଲକା ଆଞ୍ଚରେ କରିବେ। ହାଲକା ହାଲକା ଆଞ୍ଚରେ କଲେ କ୍ରିସ୍ପିନେସ୍ଟା ଅଧିକ ଆସେ ଏବଂ କୁରକୁରି ଭଳିଆ ସ୍ନାକ୍ସଟା ବହୁତ କ୍ରଞ୍ଚି ଲାଗେ, ଖାଇବାକୁ ଭାରି ଭଲ ଲାଗେ। I wanna hear about everything you're ever thinking. You know that I can take the truth. Call me out
is all